ହେଲୋ ସାଙ୍ଗମାନେ, ନଟିଆ ଆଉ ତା ବାପା ବୋଉ ମିଶି ଘରେ ଶୋଇଛନ୍ତି। ରାତିରେ ନଟିଆ ଭୟଭୀତ ଶବ୍ଦ ଶୁଣି ଡରି ଯାଉଛି। ଆଉ ନଟିଆର ବାପା ସିଡ଼ି ଚଢ଼ି ଦୁଆର ଖୋଲିଲା ବେଳକୁ ଅତୃପ୍ତ ଆତ୍ମାକୁ ଦେଖୁଛି। ନଟିଆର ବାପା ଅତୃପ୍ତ ଆତ୍ମାକୁ ଘରୁ କାଢ଼ିବା ପାଇଁ ଏକ ଗୁଣିଆକୁ କହୁଛି, ତୁମ ଘରେ 100 ବର୍ଷର ପୁରୁଣା ସ୍ୱର୍ଣ୍ଣଭରାଟିଏ ଅଛି, ଆଉ ତାର ଶୁଦ୍ଧିକରଣ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏଥିପାଇଁ ମୋତେ 2 ଦିନ ଘୋର ସାଧନା କରିବାକୁ ପଡ଼ିବ। ଏହା ଶୁଣିବା ପରେ ନଟିଆକୁ କିଛି ଭଲ ଲାଗୁନାହିଁ। ନଟିଆ ସାରଙ୍କ ପାଖକୁ ଯାଉଛି ଏବଂ ସାରଙ୍କୁ କହୁଛି, ସାର୍, ଏ ଭଣ୍ଡ ଭାବରେ ଚାଲିଯାଉଛି, ମୋତେ କିଛି ଭଲ ଲାଗୁନି, ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ। ଏହା କହି ନଟିଆ କ୍ୟାମେରାମ୍ୟାନଙ୍କୁ ନେଇ ତାଙ୍କ ଘରେ କ୍ୟାମେରା ଲଗାଇ ଦେଉଛି ଏବଂ ରାତିରେ ଯାହା ହେଉଥିଲା ତାଙ୍କ ଗାଁ ଲୋକଙ୍କୁ ଦେଖାଇ ଦେଉଛି। ଭଣ୍ଡ ଭାବରେ ପର୍ଦ୍ଦାଫାଶ ହୋଇଯାଉଛି ଏବଂ ଗାଁ ଲୋକ ଭଣ୍ଡ ବାବାଙ୍କୁ ଗାଁରୁ ତଡ଼ି ଦେଉଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍